ସଂକ୍ଷେପରେ ଖବର। ଆଜିଠୁ ଆରମ୍ଭ ନବରାତ୍ର ପୂଜା। ଚଣ୍ଡିପାଠରେ ପ୍ରକମ୍ପିତ ହେଉଛି ବିଭିନ୍ନ ଶକ୍ତିପୀଠ। ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। କାଲି ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଘନୀଭୂତ ହେବା ଆଶଙ୍କା କମ୍। ଆଇଏମ୍ଡି ଡିଜିଙ୍କ ସୂଚନା, ଓଡ଼ିଶାକୁ ନାହିଁ ବାତ୍ୟା ଭୟ। ଚାରିରେ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା। ରାଜଧାନୀରୁ ସ୍ପଷ୍ଟ ଦିବାଲୋକରେ ଲୁଟେରା ଝାମ୍ପି ନେଲେ 3.5 ଲକ୍ଷ ଟଙ୍କା। ଚନ୍ଦ୍ରଶେଖରପୁର ଫେଜ୍ 1 SBI ଆଗରୁ ଲୁଟ୍। ଘଉଡ଼ାଇବା ବେଳେ 2 ବନ କର୍ମଚାରୀଙ୍କୁ କଚାଡ଼ି ଦେଲା ହାତୀ। କୋଳିପଶି ରେଞ୍ଜ ହଳଦୀକାଞ୍ଚି ଗାଁରେ ହାତୀ ଉତ୍ପାତ। ଗୁରୁତର 2 ବନ କର୍ମଚାରୀ ରାଉରକେଲା ସ୍ଥାନାନ୍ତର। ଧବଳେଶ୍ୱର ପୀଠରେ କାର୍ତ୍ତିକ ପଞ୍ଚକ ବ୍ରତ ଓ ବଡ଼ଓଷା ପାଇଁ ପ୍ରସ୍ତୁତି। ଅକ୍ଟୋବର 18ରୁ ନଭେମ୍ବର 15 ଯାଏ କାର୍ତ୍ତିକ ବ୍ରତ ପାଳନ ହେବ। 13ରେ ବଡ଼ଓଷା, ବଡ଼ସିଂହାର ବେଶରେ ଦର୍ଶନ ଦେବେ ବାବା ଧବଳେଶ୍ୱର।